श्री गणेशाय नमः। नमस्कार बंधुगण, जय जगन्नाथ। आज हेउछि गुरुवार, माँ लक्ष्मींकर अति प्रिय बार। आसंतो प्रथमे श्री महालक्ष्मी स्तुति करिबा, तापरे पद्म पुराण आरंभ करिबा। किछि समय हेउ पछे भक्तिर सहकारे निश्चय शुणिबाकु चेष्टा करिबे। श्री महालक्ष्मी स्तुति। जय जय महालक्ष्मी विष्णु को घराणी, जय जय महालक्ष्मी संसार पालिनी, जय जय महालक्ष्मी पद्म निवासिनी, जय जय महालक्ष्मी दुख विनाशिनी, जय जय महालक्ष्मी अति दयावती, तुम्भ पाद पंकजरे रहु मोर मति, किंचित सुदया मते कर महामाई, अति दुखरे पड़िण डाकुअछि मुहि, विपद भंजनी तोर नाम अटे जेणु, विपदरे पड़ी मुहि डाकुअछि तेणु, न जाणई तोर भक्ति अति मूढ़मती, कर जोड़ी करुअछि तोते मुहि स्तुति, तोर नाम अछि जेते के कहि पारिब, ब्रह्मा नारदंकु जाहा अटई दुर्लभ, संक्षेपित हर नाम करुछि गायन, जगत जननी मोते हुओ सुप्रसन्न, प्रथमे तो नाम लक्ष्मी कमला द्वितीये, तृतीये नाम तो पद्मा, चतुर्थे हरि प्रिये, पंचमे दारिद्र्य भंजनी तोर नाम ख्यात, षष्ठरे विमला अटु तू ही जगन्मात, सप्तमे जगमोहिनी चंचला अष्टमे, नवमे जानकी रमा नाम तो दशमे, ए दश नाम को प्रति दिन जे स्मरई, दारिद्र्य व्यथा ताहार लेसे न रहई, तो नाम जपिले दरिद्रता हुए दूर, धन संपदरे पूर्ण होई भंडार, तोर नाम धरी जेहु वाणिज्य करई, बहु अर्थ लाभ तार निश्चय हुई, जगत जननी तू कमला नाम बहु, जे तोते भक्ति रे डाके ताहा घरे थाऊ, जाहाको सुदया करू से हुए धनाढ़, नारी शिरोमणि नाही तो ठारू के बड़, किटु ब्रह्म जाए समस्तंकु देउ पड़ी, तो नाम चिंतिले दुख कष्ट जाए छाड़ी,
ତୋର ଦ୍ରୋହୀ ମାନଙ୍କୁ ମା ଅନନ ମିଳଇ, ଯେତେ ଅରଜିଲେ ପେଟ କେବେ ନ ପୁରଇ। ତୋହର ଚରିତ କର୍ଣ୍ଣ ଦେଇ ଯେ ଶୁଣାଇ, କିୟ ବା ଭକତି ଭାବେ ମନରେ ଗୁଣଇ। ତାହାର ଦରିଦ୍ର ପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ କରୁଛି ବିନତି, ଦୟା କରି ମାଗ ଫେଡ଼ ଏ ଘୋର ବିପତ୍ତି। କିଞ୍ଚିତରେ ନେତ୍ର ଢାଳି ଚାହିଁ ଦିଅ ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ଜଗତ ଜନନୀ ପୂର୍ଣ୍ଣ କର ମନ ବାଞ୍ଛା। ମୋ ପ୍ରତି କରୁଣା ଯେବେ ନ କରିବୁ ତୁହି, ଭବସାଗରେ ଭାସିବି ସିନା ଧନ୍ଦି ହୋଇ। ତୁହି ନ ଫେଡ଼ିଲେ ଦୁଃଖ ଆନକେ ଫେଡ଼ିବ, ଦାସ ନାଶ ଗଲେ ନିନ୍ଦା ତୋହର ହୋଇବ। ତୁହି ମୋର ମାତା ପିତା, ତୁ ଇଷ୍ଟ ଦେବତା, ତୁହି ମୋର ଭାଇ ବନ୍ଧୁ, ତୁ ରକ୍ଷା କରତା। ତୋର ପାଦ ବିନ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନୀ ମାଗ ମୋତେ କର ତ୍ରାହି। ଏବେ ଆସନ୍ତୁ ଶୁଣିବା ପଦ୍ମପୁରାଣ ତୃତୀୟ ଅଧ୍ୟାୟ। ଆଜିର ବିଷୟ ରହିଛି ଧର୍ମରାଜ ଚରିତ। ଶ୍ରୀ ଶଙ୍କର ଉବାଚ, ଶୁଣ ଗୋ ପାର୍ବତୀ ଦେବୀ କହନ୍ତି ଶଙ୍କର, ଗଙ୍ଗାର ମହିମା ଶୁଣି ପାପ କର ଦୂର। ପ୍ରଭାତେ ଗଙ୍ଗାର ନାମ ଧରଇ ଯେ ଜନ, ସବୁ ପାପ ନାଶିବ ସେ ବୈକୁଣ୍ଠ ଭୁବନ। ଗଙ୍ଗା ନାମ ଧରନ୍ତେ ଦହଇ ପାପ ରାଶି, ରବି ଉଦେ ହୋଇ ଯେହ୍ନେ ତୁମ୍ଭଙ୍କୁ ବିନାଶୀ। ଯେଉଁ ପ୍ରାଣୀ ଧର୍ମ କର୍ମ ଗଙ୍ଗାରେ ନ କରେ, ତା ମୁଖ ଚାହିଁଲେ ନରେ ପଡ଼ନ୍ତି ନର୍କରେ। ଗଙ୍ଗାର ଦର୍ଶନ ଯେହୁ ପାପୀ କରି ନାହିଁ, ତାର ହସ୍ତେ ଅନ୍ନ ଜଳ ଖାଇ ନ ଯୋଗାଇ। ଦେଖ ମୂଢ଼ ମନ୍ଦ ବାଇ ସଂସାରେ ଅଛନ୍ତି, ଗଙ୍ଗାକୁ ନ ଭଜି ଘୋର ନରକେ ପଡ଼ନ୍ତି। ଗଙ୍ଗା ଜଳ ଶିରେ ତା ମୃତ୍ତିକା ସର୍ବାଙ୍ଗରେ, ଭକ୍ତି ଭାବେ ଯେ ଘେନଇ ବସେ ବୈକୁଣ୍ଠରେ। ଗଙ୍ଗା ମୃତ୍ତିକା ଯାହାର ଲଲାଟରେ ଥାଇ, ତାହାକୁ ଯେ ଦେଖଇ ସେ ମୁକ୍ତ ହୋଇଯାଇ। ଗଙ୍ଗା ଜଳ ପାନ କରେ ନିତ୍ୟ ଯେଉଁ ନର, ପବିତ୍ର କରଇ ସେହି ଆପଣା ସଂସାର। ଗଙ୍ଗାବାସୀ ଜନଙ୍କୁ ଯେ ସଂସାରେ ଦେଖନ୍ତି, ଆଲିଙ୍ଗନ କରି ସେହୁ ପାତକ ନାଶନ୍ତି। ଗଙ୍ଗା ସ୍ନାନେ ଯାନ୍ତେ ଯେହୁ ଆନକୁ ଡାକଇ, ସବୁ ପାପ ନାଶି ସେହୁ ବିଷ୍ଣୁ ଭକ୍ତି ପାଇ। ଗଙ୍ଗା ବଲିଆନ ଜଳେ କରଇ ଯେ ସ୍ନାନ, ଗଙ୍ଗା ସ୍ନାନ ଫଳ ଲଭିବ ସେ ହର ସ୍ଥାନ।
ଗଙ୍ଗା ବଲିଆନ ଜଳେ କରଇ ଯେ ସ୍ନାନ, ଗଙ୍ଗା ସ୍ନାନ ଫଳ ଲଭିବ ସେ ହର ସ୍ଥାନ। ମୃତ୍ୟୁ କାଳେ ଗଙ୍ଗା ଜଳ ବିନ୍ଦୁ ଯେହୁ ପାଇ, ସବୁ ପାପ ନାଶି ବୈକୁଣ୍ଠପୁରରେ ଯାଇ। ଅନ୍ତକାଳେ ଗଙ୍ଗା ଜଳ ମୃତ୍ତିକା ତୁଳସୀ, ଯେ ଲଭେ ବୈକୁଣ୍ଠେ ଯାଏ ସବୁ ପାପ ନାଶି। ପୂର୍ବର ଚରିତ ଗଙ୍ଗା ମହିମା ଗୋ ଶୁଣ, ନ ରହେ ଦେହରେ ପାପ ଯାହା ଶୁଣନ୍ତେଣ। ଧର୍ମସ୍ୱ ନାମରେ ବିପ୍ର ମଥୁରା ନଗରରେ, ଜନ୍ମ ଲଭିଥିଲା ସେହି ତ୍ରେତୟା ଯୁଗରେ। ସଦାଚାର ବିଷ୍ଣୁ ଭକ୍ତ ଜାତ ସେ ସତ୍କୁଳ, ପଣ୍ଡିତ ବେଦ ବେଦାଙ୍ଗେ ଅଟେ ଦୟାଶୀଳ। ସତ୍ୟବାଦୀ ଅକ୍ରୋଧୀ ଯେ ହିଂସା ଦମ୍ଭ ଶୂନ୍ୟ, ଯୋଗ ମାର୍ଗେ ରତ ଜୀବ ପ୍ରତି ଦୟାବାନ। ସଂସାର ସବୁ ବ୍ରତରେ ବାକୁ ମୁଁ ବିପ୍ରବର, କ୍ରିୟା ଯୋଗ ସାରେ ପୂଜା କରେ ଚକ୍ରଧର। ଧର୍ମ ସ୍ୱରୂପିଣୀ ନାମେ ଥିଲା ତା ବନିତା, ପତିବ୍ରତା ସ୍ୱାଧୀ ସତୀ ସତ୍କୁଳ ପ୍ରସୂତା। ଦିନ ସେ ଧର୍ମ ସବି ପ୍ରହରୀ ପୂଜା ସାରି, ଗଙ୍ଗା ସ୍ନାନ କରି ଗଲା ମୁଖ୍ୟ ସେ ବିଚାରି। ଗଙ୍ଗାର କୂଳରେ ଯାଇ ହୋଇଲା ପ୍ରବେଶ, ଦର୍ଶନେ ଉଦ୍ଧାର କଲା ସତେକ ପୁରୁଷ। ସ୍ନାନ ସାରି ଗଙ୍ଗାରେ ସେ ନିତ୍ୟ କର୍ମ କଲା, ଗଙ୍ଗୋଦକ ପାନ କରି ମୃତ୍ତିକା ଘେନିଲା। ନମସ୍କାର କରି ଯେ ଆସନ୍ତେ ବିପ୍ରବର, ଗଙ୍ଗୋଦକ କୁମ୍ଭ ଘେନି ମସ୍ତକ ଉପର। ସକଳ ପାତକ ନାଶି ଆସେ ସର୍ବଦେହୁ, ହୃଦରେ ଭଜଇ ନାରାୟଣ ମହାବାହୁ। ପଥେ ଆସେ ବିପ୍ର ଶିରେ ଗଙ୍ଗୋଦକ କହି, ରତ୍ନାକର ନାମେ ବୈଶ୍ୟ ବାଟରେ ଭେଟାଇ। ବଡ଼ ଧନବନ୍ତ ସେ ଅଟଇ ରତ୍ନାକର, ପଶ୍ଚିମ ଦିଗରେ ଘର ଅଟଇ ତାହାର। ବଣିଜକୁ ଯାଉଛି ସେ ବଳଦ ସଙ୍ଗରେ, ଗୋଡ଼ାଇ ଅଛନ୍ତି ସଙ୍ଗେ ବହୁତ ଚାକରେ। କାଳକଳ୍ପ ବୋଲି ଏକ ସେବକ ତାହାର, ମହାପାପୀ ବଡ଼ ଯଷ୍ଟି ଘେନିଛି ହସ୍ତର। ପଛରେ ଏକ ବଳଦ ଯାଇ ନ ପାରିଲା, ଘରୁ ଛେଲା ଘେନି ବାଟେ ଝୁଣ୍ଟିଣ ପଡ଼ିଲା। ଦେଖି କାଳକଳ୍ପ ପାପୀ ମହାରୋଷ ବୋହି, ଦୟା ଛାଡ଼ି ବହୁତ ପିଟିଲା ତାକୁ ଯାଇ। ମାଡ଼ ଖାଇ ସେ ବଳଦ ଉଠି କୋପ କଲା, ସିଂହରେ କାଳକଳ୍ପକୁ ଚିରି ପକାଇଲା। ହୃଦେ ସିଂହ ବାଜି କାଳକଳ୍ପ ପାପୀ ବର, ଭୂମିରେ ପଡ଼ିଣ ମଲା ବହେ ରକ୍ତଧାର। ଏମନ୍ତ ସମୟେ ଯାନ୍ତେ ଧର୍ମସ୍ୱ ବ୍ରାହ୍ମଣ, ବାଟରେ ଦେଖିଲେ ସେହି ପାପୀର ମରଣ। ମନେ ବିଚାରିଲେ ଅମୋକ୍ଷ ହୋଇ ମରେ, କି ରୂପେ ମୁକ୍ତି ଲଭିବ ଶିବ ସ୍ୱର୍ଗରେ। ଧର୍ମସ୍ୱ ବ୍ରାହ୍ମଣ ଦୟାଶୀଳ ଯେ ଅଟଇ, କାଳକଳ୍ପ ନିକଟେ ପ୍ରବେଶ ହେଲେ ଯାଇ। କର୍ଣ୍ଣରୁ ତୁଳସୀ ପତ୍ର କାଢ଼ି ବିପ୍ରବର, ଗଙ୍ଗୋଦକ ସିଞ୍ଚି ଦେଲେ ଦେହରେ ତାହାର। ଗଙ୍ଗା ନାରାୟଣ ନାମ ଧରି ସେ ବ୍ରାହ୍ମଣ, ବିଷାଦ ହୋଇ ଘରକୁ କରନ୍ତେ ପ୍ରୟାଣ। ବାଟେ ଯମଦୂତଙ୍କୁ ଭେଟିଲେ ଖଣ୍ଡ ଦୂରେ, କୋଟି କୋଟି ହୋଇ କାଳ
ଯାଆନ୍ତି ପଥରେ। କାହାର ଛିଡ଼ିଛି ନାକ କାନ, କାହା ହାତ, କାହା ଗୋଡ଼ ଛିଡ଼ି ଚାଲି ନ ପାରଇ ପଥ। କାହାର କନ୍ଧରୁ ଅଧେ ଯାଇଅଛି ଛିଡ଼ି, କାହା ଜିହ୍ୱା ନାହିଁ ଦନ୍ତ ଯାଇଅଛି ଝଡ଼ି। କାହା ବାହୁ ଅଧେ ନାହିଁ କନ୍ଧ ସହିତରେ, କାହାର ସର୍ବାଙ୍ଗ ଜର ଜର ରୁଧିରରେ। କାହା ଶିରେ ସର ବାଜି ବହେ ରକ୍ତ ଧାର, ଫିଟି ଅଛି ବାଳ କାର ନାହିଁ କେଶ ଶିର। ଯେଉଁମାନଙ୍କର ଦେହେ ଶସ୍ତ୍ର ବାଜି ନାହିଁ, ପଛକୁ ଚାହିଁ ନ ଡରେ ଯାଆନ୍ତି ପଳାଇ। କାହାର ଦେହରେ ସର ଫୁଟି ଯାଉଅଛି, କେ ଚାଲି ନ ପାରଇ କେ ଡରେ ପଳାଉଛି। କାହାର ଗଳାରେ ପାଶ ଲାଗିଣ ଛଇ, ବିକଳେ କାନ୍ଦି କେ ପ୍ରାଣ ଭୟରେ ପଳାଇ। ଏମନ୍ତେ ବିକଳେ ଯେ ପଳାନ୍ତି ଯମଦୂତ, ଦେଖି ବିପ୍ରବର ଡରେ ରହିଲେ ଚକିତେ। ଥରହରେ କମ୍ପି ଯମଦୂତଙ୍କୁ ଚାହିଁଣ, କୋମଳ ବଚନ କହେ ବିନୟ କରିଣ। କାହୁଁ ତୁମ୍ଭେ ଅଇଲ ହେ ଅଟକା ଦୂତେ, ଚର୍ମପାଶ ମୃଦୁଗର ଘେନି ଅଛ ହସ୍ତେ। ବିକଟାଳ ମୁଖ ଦନ୍ତ ଶରୀର ଅଙ୍ଗାର, ଆଖିରେ ଅଗ୍ନି ଜଳୁଛି ଅଟ ମହାବୀର। ଏତେ ଅବସ୍ଥା ତୁମ୍ଭଙ୍କୁ ଦେଲା କେହୁ ପୁଣି, ହସ୍ତପାଦ ନାକ କାନ ଦେହ ସବୁ ହାଣି। କାହା ସଙ୍ଗେ ଘୋର ଯୁଦ୍ଧ କରୁଥିଲ ଯାଇ, ନ ପାରିଣ ପ୍ରାଣ ଭୟ ଯାଉଛ ପଳାଇ। ଶୁଣି ଯମଦୂତେ ବେନି କରକୁ ଯୋଡ଼ିଣ, ବୋଇଲେ ଧର୍ମ ସୋ ବିପ୍ର ସାବଧାନେ ଶୁଣ। ଆମ୍ଭେ ଯମଦୂତେ ଆସିଥିଲୁ ତ ଆଶାରେ, କଳ କମଲା ଯେ ବଳଦ ବାନ୍ଧିବାରେ। ବାଟେ ତାକୁ ଦେଖି ବିପ୍ର ତୁମ୍ଭେ ଦୟା କଲ, ତୁଳସୀରେ ଗଙ୍ଗୋଦକ ତା ଦେହେ ସିଞ୍ଚିଲ। ଦୟାବନ୍ତ ବିପ୍ର ତୁମ୍ଭେ ଅଟ ହରିଦାସ, ସକଳ ପାତକ କଲ ସେ ପାପୀର ନାଶ। କର୍ଣ୍ଣରେ ଶୁଭିଲା ଶବ ଗଙ୍ଗା ନାରାୟଣ, ତା ଦେହେ ପଡ଼ିଲା ଜଳ ତୁଳସୀ ମିଶିଣ। ପାପୀଙ୍କର ଶ୍ରେଷ୍ଠ କାଳ କଳ୍ପ ଯେ ଅଟଇ, କୋଟି କୋଟି ପାପ କରିଥିଲା ଜାଣ ସେହି। ଚର୍ମ ପାଶେ ବାନ୍ଧିଲୁ ତାହାକୁ ଆଣ୍ଟ କରି, ସମସ୍ତେ ମାରି ଘେନି ଯାଉଥିଲୁ ଧରି। ବୈକୁଣ୍ଠରୁ ବିଷ୍ଣୁ ଦୂତେ ଆଜ୍ଞା ଯେ ଘେନିଣ, ପ୍ରବେଶ ହୋଇଲେ ତାକୁ ନେବାର କାରଣ। ଆମ୍ଭଙ୍କୁ ବୋଇଲେ ତୁମ୍ଭେ ମାନେ କାହା ଦୂତ, କିମ୍ପା ଧରି ନେଉଅଛ ଶ୍ରୀହରି ଭକତ। ଏଡ଼େ ଆଣ୍ଟେ ବାନ୍ଧି ନେଉଅଛ କାହିଁ ପାଇଁ, ବେଗେ ଛାଡ଼ି ପ୍ରାଣ ଘେନି ଯାଅ ରେ ପଳାଇ। ନୋହିଲେ ଚକ୍ରରେ ଶିର ଛେଦିବୁ ତୁମ୍ଭର, ଏଡ଼େ ଗର୍ବ ବହି ଭକ୍ତ ନେଉଛ ହରିର। ପ୍ରତ୍ୟକ୍ଷ ବିଷ୍ଣୁର ଭକ୍ତ ଦେଖ ପରିମାଣେ, ଅନ୍ତକାଳେ ବିପ୍ର ଗଙ୍ଗୋଦକ ସିଞ୍ଚେ ଆଣେ। ଗଙ୍ଗା ନାରାୟଣ ଶବ୍ଦ କର୍ଣ୍ଣେ ଶୁଣାଇଲେ, ଧର୍ମସ ବ୍ରାହ୍ମଣ ତାକୁ ମୁକ୍ତ କରି ଗଲେ। ତାହା ଶୁଣି ଡରେ ତାଙ୍କୁ ବଚନ ବୋଇଲୁ, ଆମ୍ଭେ ଯମଦୂତ ତ ଆଜ୍ଞାରେ ଆସିଥିଲୁ। ବୈଶ୍ୟର ସେବକ କଳ୍ପ କଳ୍ପ ପାପି ଜାଣ,
ବଳଦ ବିନ୍ଧନ୍ତେ ପଥେ ଲଭିଲା ମରଣ। ପାପୀ ଦୁରାଚାର ସେହି କୃତଘ୍ନ ଅଟଇ, କୋଟି କୋଟି ବ୍ରହ୍ମ ହତ୍ୟା କରିଣ ଛଇ। ଗୋରୁ ହତ୍ୟା ମିତ୍ର ଦୋହ କଳନା ନ ଯାଇ, ମେରୁର ସମାନ ସ୍ୱର୍ଣ୍ଣ ହରି ଅଛି ଏହି। ସ୍ତ୍ରୀ ହତ୍ୟା ଆଦି କୋଟି ଜୀବ ଅଛି ମାରି, ମହାପାପୀ ଏ ହରଇ ନିତ୍ୟ ପର ନାରୀ। ସୁମାତୃ ହରଣ ମହାପାତକୀ ଯେହି, ମଦିରା ସହିତେ ନିତେ ଗୋମାଂସ ଭକ୍ଷଇ। ପରନିନ୍ଦା କରେ ହିଂସା କରଇ ସବୁଙ୍କୁ, ନଗ୍ର ପୋଡ଼ି ଦେଇ ପାପୀ ହରେ ବିଧବାଙ୍କୁ। ବିଶ୍ୱାସେ ଅତିଥିକୁ ଯେ ଗୃହେ ଠାବ ଦେଇ, ଧନ ଲୋଭେ ରାତ୍ରେ ତାକୁ ଖଡ଼ଗେ ମାରଇ। ଏହି ରୂପେ ବହୁ ପାପ କରଇ ପାମର, ଏକ ବିଶ୍ଵ ଧର୍ମ ମାର୍ଗ ନାହିଁ ଯେ ହାର। ତେଣୁ ଏହାକୁ ନେଇଛୁ ଯମ ଆଜ୍ଞା ପାଇ, ମାରି ଘୋର ନର୍କ କୁଣ୍ଡେ ପକାଇବୁ ନେଇ। ତୁମ୍ଭେ ଯେ ମହାତ୍ମା କେଉଁଠାରୁ ଆସିଅଛ, ଏ ପାପୀକି ନେବା ପାଇଁ ବିଚାର କରୁଛ। ନିର୍ମଳ ତୁମ୍ଭ ଶରୀର ତୁଳସୀ ଭୂଷଣ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ପୁଣ। ଗରୁଡ଼ ବାହନ ଦିବ୍ୟ ବସ୍ତ୍ର ଅଳଙ୍କାର, କେଉର କୌସ୍ତୁଭ ମଣି ଶ୍ରୀବସ୍ତ୍ର ହୃଦର। ବୈକୁଣ୍ଠବାସୀଙ୍କ ପ୍ରାୟ ସ୍ୱରୂପ ଦିଶଇ, ଏ ପାପୀକି ନେବାକୁ ଆସିଛ କାହିଁ ପାଇଁ। ଏହା ଶୁଣି ବୋଇଲେ ବୈକୁଣ୍ଠ ବିଷ୍ଣୁ ଦୂତ, ଯାହା ତୁମ୍ଭେ କହିଲ ଏ ଅଟଇ ଯୁକତ। ଯେତେ ପାପ କହିଲ ଏ କରିଥିଲା ସତ, ସକଳ ପାପୀଙ୍କି ଦଣ୍ଡ ଦିଏ ଜନ୍ତୁନାଥ। ଏ ପାପୀ ମରଣେ ସେ ଧର୍ମ ଶୋଭି ପ୍ରବର, ଗଙ୍ଗା ଜଳ ତୁଳସୀ ଯେ ସିଞ୍ଚିଲା ଦେହର। ସକଳ ପାତକରୁ ଏ ହୋଇଲା ମୁକତ, ତେଣୁ ନେବାକୁ ଅଇଲୁ ଆମ୍ଭେ ବିଷ୍ଣୁ ଦୂତ। ଶୁଣ ଯମଦୂତେ ତୁମ୍ଭେ ମହିମା ଗଙ୍ଗାର, ତିନି ପୁର ପବିତ୍ର କରଇ ଯାହା ନୀର। ପାପୀର ଦେହରେ ସବୁ ପୀଡ଼ା ରହିଥାଏ, ଗଙ୍ଗା ଜଳ ବିନ୍ଦୁ ପଡ଼ନ୍ତେଣ ନାଶ ଯାଏ। ଯେସନେ ସଂସାର ଘଟିଥାଏ ଅନ୍ଧକାର, ରବି କିରଣ ପଡ଼ନ୍ତେ ହୋଇଯାଏ ଦୂର। ଯାହା ଦେହେ ଗଙ୍ଗା ଜଳ ହୁଏ ସେଚନ, ଗଙ୍ଗା ନାମ ଧରି ନିତ୍ୟ କରେ ଯେ କୀର୍ତ୍ତନ। ପ୍ରତ୍ୟକ୍ଷ ଗଙ୍ଗାର ନୀର ଯାଅଙ୍ଗେ ପଡ଼ଇ, ସବୁ ପାପ ନାଶି ସେ ବୈକୁଣ୍ଠପୁର ଯାଇ। ପବିତ୍ର ଗଙ୍ଗାର ନୀର ଅଗ୍ନିର ସମାନ, ଲାଗନ୍ତେଣ ପାପ ରାଶି କରଇ ଦହନ। ତେଣୁ ପାପ ନାଶିଲା ଏ ପାପୀ ହୋଇ କରି, ଛାଡ଼ି ଯାଅ ନେବୁ ୟାଙ୍କୁ ବୈକୁଣ୍ଠପୁରୀ। ପ୍ରାଣେ କାର୍ଯ୍ୟ ଥିଲେ ଛାଡ଼ି ଦିଅ ଏହାକୁ, ନୋହିଲେ ଚକ୍ରରେ ନାଶ କରିବୁ ତୁମ୍ଭଙ୍କୁ। ବିଷ୍ଣୁଦୂତଙ୍କର ଶୁଣି ମନ୍ତ ବଚନ, କୋପ ଭରେ ଆମ୍ଭେ ତାଙ୍କୁ ବୋଇଲୁ ଶୁଣ। ପାତକୀଙ୍କର କେତେ ପାପ ଯେ ଆହାର, ଗଙ୍ଗା ଜଳ ପଡ଼ିବା ମାତ୍ରକେ ହେଲା ଦୂର। ଏଡ଼େ ଅବିଚାର ତୁମ୍ଭେ କହିଲ କିମ୍ପାଇଁ, ଏଡ଼େ ପାପୀ ମୁକ୍ତ ହେଲା ଗଙ୍ଗା ବିନ୍ଦୁ ପାଇ।
ପାପ ପୁଣ୍ୟ ଅର୍ଜଇ ସେ ଆପଣା ହସ୍ତରେ ନ ପାଇ ଯେ ବିନା ଭୋଗେ ଶତକଳ ପରେ। ଏଡ଼େ ପାପ ଏହାର କେମନ୍ତେ କ୍ଷୟ ଯିବ ଗଙ୍ଗା ଜଳ ପଡ଼ି ଗାତ୍ରେ ପାପ ନ ଭୋଗିବ। ତୁମ୍ଭେମାନେ କିମ୍ ପାଇଁ କହୁଛ ଏହା ପାଇଁ ଆମ୍ଭେ ନ ଛାଡ଼ିବୁ ଯମ ଆଜ୍ଞା ଯେଣୁ ନାହିଁ। ତୁମ୍ଭର ବୋଲରେ ଛାଡ଼ି ନ ଯିବୁ ଏହାକୁ ମାରି ବାନ୍ଧି ନେବୁ ଯମ ରାଜାର ଛାମକୁ। ଶୁଣି ବିଷ୍ଣୁ ଦୂତ ମାନେ ବୋଇଲେ ମନ୍ତ ତୁମ୍ଭ ଦେହେ ଜ୍ଞାନ ନାହିଁ ଆରେ ଯମଦୂତ। ଯେଉଁ ଜନ ସଂସାରରେ ପାତକ ଅର୍ଜଇ ହରିହର ଗଙ୍ଗା ସେବା କଲେ ସେ ତରଇ। ଗଙ୍ଗା ପ୍ରସାଦରେ ସକଳ ପାପ ହରି କୃଷ୍ଣ ଭକ୍ତ ହେଲା ଯିବ ବୈକୁଣ୍ଠପୁରୀ। ପାପୀ ଯମଦୂତେ ଗଙ୍ଗା ବିଷ୍ଣୁଙ୍କୁ ନିନ୍ଦିଲ ଛାଡ଼ି ଦିଅ ନହିଲେ ନିଶ୍ଚୟ ନାଶ ଗଲ। ଏତେ ବୋଲି ବିଷ୍ଣୁ ଦୂତେ ମହାକୋପ କଲେ ତମ୍ବା ପ୍ରାୟ ଚକ୍ଷୁ କରି ସହସ୍ତେ ଧାଇଁଲେ। ଜୟ ଶଙ୍ଖ ବଜାଇ ସେ ସିଂହନାଦ କରି ଚକ୍ର ବୁଲାଇଣ ଧନୁ ଧରିଣ ଟଙ୍କାରି। ମାର ଯମଦୂତଙ୍କୁ ଯେ ବୋଇଲେ ସକଳେ ଶଙ୍ଖ ଧ୍ୱନି ଘନ ଘନ ଉଠିଲା ସେ କାଳେ। ଘଡ଼ଘଡ଼ି ପ୍ରାୟ ହେଲା ଘୋର ଗର୍ଜନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ହେଲା କମ୍ପମାନ। ଧନୁର ଟଙ୍କାରେ ତିନି ପୁର ଉଛୁଳିଲା ପାଦ ଭରେ ମେଦିନୀ ଯେ ଟଳମଳ ହେଲା। ବୃକ୍ଷଗିରି ନାନା ଶସ୍ତ୍ର ନାନା ତୀକ୍ଷ୍ଣ ଶର କୁଠାର ପରିଘ ଖଡ଼ଗ ମୁଦ୍ଗର। ଚକ୍ର ସହିତରେ ସବୁ କୋପେ ପ୍ରହାରିଲେ ବଜ୍ର ହୁଁ ଅଧିକ ଆମ୍ଭ ଦେହରେ ଭେଦିଲେ। ବାଜି ଆମ୍ଭ ଦେହ ସବୁ ହେଲା ଖଣ୍ଡ ଖଣ୍ଡ ବିକଳରେ ପକାଇଲୁ ହୋଇ ଲଣ୍ଡ ଭଣ୍ଡ। କୋଟି କୋଟି ଯମଦୂତେ ପ୍ରାଣ ହରାଇଲେ ବିଷ୍ଣୁଦୂତଙ୍କର ଶସ୍ତ୍ର ସହି ନ ପାରିଲେ। ପ୍ରାଣ ଘେନି ଆମ୍ଭେ ମାନେ ଅଇଲୁ ପଳାଇ ଯିବାକୁ ବିଳମ୍ବ କହିବାକୁ ବେଳ ନାହିଁ। ବିଷ୍ଣୁଦୂତେ ସେ ପାପୀର ଫିଟାଇ ବନ୍ଧନ ଆଶ୍ୱାସୀ ବହୁତ ତାକୁ କହିଲେ ବଚନ। ଦିବ୍ୟ ଦେବ ବିମାନେ ବସାଇ ତାଙ୍କୁ ନେଲେ ବୈକୁଣ୍ଠପୁରକୁ ଘେନିଣ ବେଗେ ଗଲେ। ଶୁଣ ହେ ଧର୍ମ ବିପ୍ର ସାବଧାନ ହୋଇ ଏତେ ଅବସ୍ଥା ଆମ୍ଭଙ୍କୁ ବିଷ୍ଣୁ ଦୂତେ ଦେଇ। ତୁମ୍ଭ ସକାଶରୁ ବିପ୍ର ମହିମା ଗଙ୍ଗାର ତେଡ଼େ ମହାପାପୀ ଗଲା ବୈକୁଣ୍ଠପୁର। ଯାଅ ହେ ବ୍ରାହ୍ମଣ ବୋଲି ଯମଦୂତେ ଗଲେ କାନ୍ଦି କରି ଯମ ଆଗେ ସକଳ କହିଲେ। ଧର୍ମ ସବେ ପ୍ରରତ ହିଁ ଦିବ୍ୟ ଜ୍ଞାନ ହେଲା କାଳ କଳ୍ପ ଚିର କାଳ ବୈକୁଣ୍ଠେ ରହିଲା। ମୁଖ୍ୟକୁ ବିଚାର କଲା ବ୍ରାହ୍ମଣ ଧର୍ମସ କୁଟୁମ୍ବ ଘେନି ଗଙ୍ଗା ତୀରେ କଲା ବାସ। ଧର୍ମସ ବ୍ରାହ୍ମଣ ତହିଁ ନିଷ୍ପାପୀ ହୋଇଲା ଦିନେ ଭକ୍ତ ଭାବେ ଜାହ୍ନବୀଙ୍କୁ ସ୍ତୁତି କଲା। ନମ ମାତ ଗଙ୍ଗେ ପାପ ନାଶିନୀ ସକଳ ସଦାଶିବ ଶିରେ ଶୋଭା ଶୁକ୍ଳ ପୁଷ୍ପମାଳ। ଶ୍ରୀହରି ଚରଣେ ରେଣୁ ଦେବୀ କର ଧୌତ ସକଳ ନଦୀଙ୍କ ଶ୍ରେଷ୍ଠ ଭୀଷ୍ମଙ୍କର ମାତ।
ଚତୁର୍ମୁଖ ବ୍ରହ୍ମା ସ୍ତୁତି ଯାହାକୁ କରଇ ସଂସାର ସିନ୍ଧୁକୁ ମାତ ନା ବସିନା ତୁହି ସକଳ ପାତକ ନାଶେ ତୋହର ନୀର ପାପ ମୁକ୍ତ ହେଲା ସଉଦାସ ନୃପ ବର 60,000 ଥିଲେ ସଗର ସନ୍ତତି ଗଙ୍ଗଦକ ପାଇ ସବୁ ଲଭିଲେ ମୁକତି କୋଟି କୋଟି ବ୍ରହ୍ମ ହତ୍ୟା ଯେହୁ କରିଥାଇ ଗଙ୍ଗା ନାମ ଧରି ସେହୁ ମୁକତି ଲଭଇ ଗଙ୍ଗା ନାରାୟଣ ବୋଲି ଯିଏ ଯେହୁ ବାରି ମହାପାପୀ ମୁକ୍ତି ଲଭି ପାଏ ବ୍ରହ୍ମପୁରୀ ତୋର ନାମ ଧରି ନରେ ମୁକତି ଲଭିବେ କିମ୍ପା ଯୋଗାଯୋଗ ଯଜ୍ଞ ତପସ୍ୟା କରିବେ ଏତର ଜଳେ ସ୍ନାନ କରି ଯେ ପାପୀ ମାନେ ମୁକ୍ତି ଲଭି ବସିବେ ସେ ବୈକୁଣ୍ଠ ଭୁବନେ ତୁହି ଯେ ଜଗତ ମାତ ଜଗତ ତାରିଣୀ ହରିହର ବ୍ରହ୍ମା 3 ଜଣଙ୍କ ଘରଣୀ ତୁହି ସ୍ୱାହା ତୁହି ସୋଧା ତୁହି ବସତ୍କାର ସତ୍ୱରଜତମ ଏହି 3 ରୂପ ତୋର ସୃଷ୍ଟି ସ୍ଥିତି ପ୍ରଳୟ ତତହୁଁ ଆତ ଜାତ ସଂସାର ଉଦ୍ଧର ମୋତେ ଦେବୀ ଗଙ୍ଗା ମାତ ନିତ୍ୟ ଗଙ୍ଗା ସ୍ନାନ କରି ତୋର ତୀରେ ଥିବି ସର୍ବାଙ୍ଗେ ମୃତ୍ତିକା ଘେନି ତୋ ନାମ ଜପିବି ଗଙ୍ଗା ନାରାୟଣ ଶବ୍ଦ ମୁଖେ ଥିବି ଧରି ଅନ୍ତେ ମୋ ଶରୀର ଲୀନ ହେବ ତୋର ଜାରି ସକଳ ପାପର ପୂର୍ଣ୍ଣ ଏହି କଳେବର 64 ରୋଗ ଅଛି ଏହାର ଭିତର ଏତର ଦେଖ ସ୍ନାନ ପାପ ହିଁ କରିବି ହରି ଗଙ୍ଗା ଧ୍ୟାଇ 3 ତାପ ମୁଁ ହରିବି ନାରାୟଣ ବେଦ ବର ଆବର ଶଙ୍କର ଜାଣି ନ ପାରନ୍ତି ଦେବୀ ମହିମା ତୁମ୍ଭର ଏ ତୁମ୍ଭ ମହିମା କୀର୍ତ୍ତି ଶଙ୍କର ଜାଣନ୍ତି ଭକ୍ତି ଭାବେ ଶିରେ ଜଟା ଉପରେ ବହନ୍ତି ଏ ତୁମ୍ଭ ମହିମା ନ ଜାଣନ୍ତି ମୂର୍ଖ ଜନେ ଗଙ୍ଗା ନ ବୋଲିଣ ନଦୀ ବୋଲନ୍ତି ବଚନେ ନମ ଜଗନ୍ନାଥ ଗଙ୍ଗେ ପାତକ ନାଶିନୀ କରସି ଉଦ୍ଧାର ମୋତେ ଜଗତ ଜନନୀ ଏମନ୍ତ କରନ୍ତେ ସ୍ତୁତି ଧର୍ମସ୍ୱ ବ୍ରାହ୍ମଣ ଗଙ୍ଗା ଗଙ୍ଗା କହି କଲା ଭୂମିରେ ଶୟନ ସେ ବିପ୍ରର ଭକ୍ତି ଭାବ ଦେଖି ଜଗନ୍ମାତ ପ୍ରସନ୍ନେ ଆଗରେ ଉଭା ହୋଇଲେ ତୁରିତ ପଦ୍ମପ୍ରାୟ ଲୋଚନ ବିସ୍ତାରି ଦିବ୍ୟ ଶୋଭା କୁନ୍ଦ ଇନ୍ଦୁ ଶଙ୍ଖ ସମ ଶରୀରର ଆଭା ଦିବ୍ୟ ବସ୍ତ୍ର ଶୋଭା ଅଙ୍ଗେ ସର୍ବ ଆଭରଣ ଅଷ୍ଟରତ୍ନ ଚୂଡ଼ି ବେନି ଭୁଜେ ଶୋଭମାନ ଦିବ୍ୟ ପିନ ପୟୋଧର ହୃଦୟ ବିସ୍ତାର ପ୍ରଦାନ ସୁବର୍ଣ୍ଣ ଶୋଭେ ମୁକୁତାର ହାର କଟି କ୍ଷୀଣ ଶୋଭେ ତହିଁ କ୍ଷୁଦ୍ର ଘଣ୍ଟି ମାଳି ପାଦରେ ନୂପୁର ରତ୍ନ ମୁଦିକା ଅଙ୍ଗୁଳି ଗଙ୍ଗାର ଦର୍ଶନେ ବିପ୍ର ଆନନ୍ଦ ହୋଇଲା ନିସ୍ତରିଲି ବୋଲି ପୁଣି ପାଦରେ ପଡ଼ିଲା ତ୍ରିପୁର ମୋହିନୀ ଗଙ୍ଗା ଅଳପ ହସିଣ ବୋଇଲା ହୋ ବିପ୍ରବର ମାଗ ହର ସେଣ ଉଠି କର ଯୋଡ଼ି ବିପ୍ର ବଚନ କହି ମହାପାପୀ ମାନେ ମୁକ୍ତ ହନ୍ତି ତୋତେ ଧ୍ୟାଇ 3 ପୁରେ ମହିମା ଦୁର୍ଲଭଟେ ଯାର ତାହାଙ୍କୁ ଦେଖିଲି ଆଉ କି ମାଗିବି ବର ଯେବେ ମୋତେ ପ୍ରସନ୍ନ ହୋଇଲେ ଜଗନ୍ମାତ ଆଜ୍ଞା କର ପୂର୍ଣ୍ଣ ହେଉ ମୋର ମନୋରଥ
ଏହି ବର ମାଗୁଛି ତୋ ନିର୍ମଳ ଜଳରେ। ଗଙ୍ଗା ହରି ବୋଲି ମୃତ୍ୟୁ ହେବ ଅନ୍ତକାଳେ। ଆବର କଥାଏ ମାତ ମାଗୁଅଛି ବର। ପ୍ରସନ୍ନ ହୋଇଲେ ଯେଉଁ ସ୍ତୁତିରେ ମୋହର। ଯେଉଁମାନେ ଭକ୍ତି ଭାବେ ଗାଇବେ ଶୁଣିବେ। ସକଳ ପାତକ ନାଶି ମୁକ୍ତି ଲଭିବେ। ଅସ୍ତୁ ହେଉ ବୋଲି ଗଙ୍ଗା ଦେବୀ ଆଜ୍ଞା ଦେଲେ। ଅନ୍ତର୍ଧ୍ୟାନ ହୋଇ ଜଗନ୍ମାତ ବିଜେ କଲେ। ଧର୍ମସ୍ୱ ବ୍ରାହ୍ମଣ ଯେ ରହିଲା ଗଙ୍ଗା ତୀରେ। ସ୍ନାନ କରି ନିତ୍ୟ ଗଙ୍ଗା ଭଜଇ ହୃଦରେ। ଏମନ୍ତେ ବିପ୍ରର ଅନ୍ତକାଳ ଯେ ହୋଇଲା। ଗଙ୍ଗା ତୀରେ ମୃତ୍ୟୁ ଲଭି ବୈକୁଣ୍ଠକୁ ଗଲା। ମହାପାପୀ କାଳ କଳ୍ପ ଗଙ୍ଗା ଜଳ ପାଇ। ମୁକ୍ତ ହୋଇଲା ନ କି କହିବି ଯେ ତହିଁ। ଯାହା ନାମ ଧ୍ୟାଇ ପାପୀ ଲଭଇ ମୁକ୍ତି। ଭକ୍ତିରେ ଭଜିଲେ କି ନ ପାଇ ଦିବ୍ୟ ଗତି। ତ୍ରୈଲୋକ୍ୟ ପାବିନୀ ଗଙ୍ଗା ଦେବୀର ଚରଣ। ବିପ୍ରଦୀଳ ମମ୍ବର ଦାସ ପଶିଲା ଶରଣ। ଇତି ଶ୍ରୀ ପଦ୍ମପୁରାଣେ କ୍ରିୟାଯୋଗସାରେ ହରିଭକ୍ତି ରତ୍ନମାଳା କଥା ପ୍ରବନ୍ଧେ ଗଙ୍ଗା ମହିମା କଥନେ ଧର୍ମସ୍ୱ କାଳକଳ୍ପୋପାଖ୍ୟାନେ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ପଦ୍ମଗନ୍ଧା ଚରିତ। ଶ୍ରୀ ଶଙ୍କର ଉବାଚ। ଶଙ୍କର କହନ୍ତି ଶୁଣ ହେମବନ୍ତ ଯେ ମା। ଆବର କହିବା ତୋତେ ଗଙ୍ଗାର ମହିମା। ଗଙ୍ଗାର ଚରିତ ଏ ଅମୃତ ରସ ଜାଣ। କର୍ଣ୍ଣହାରେ ପାନ କରି ମୁକ୍ତି ଲଭ ପୁଣ। ଭୀଷ୍ମ ମାତା ତୀରେ ଦାନ ଯଜ୍ଞ ତପ କରି। ଅକ୍ଷୟ ପୁଣ୍ୟ ଯେ ଲଭ ବୈକୁଣ୍ଠପୁରୀ। ଗଙ୍ଗାରେ ଯେ ବିଷ୍ଣୁ ପୂଜା ଆଦି ଗୋ କରଇ। ସକଳ ପାତକ ନାଶି ବିଷ୍ଣୁ ସମ ହୋଇ। ଯେଉଁ ଜନ ଧର୍ମ କର୍ମ ଗଙ୍ଗାରେ କରନ୍ତି। ସବୁ ପାପ ନାଶି ସ୍ୱର୍ଗ ଫଳ ସେ ଲଭନ୍ତି। ଗଙ୍ଗା ଜଳ ଘେନି ଆସୁଥାଏ ଯେଉଁ ଜନ। ତାକୁ ମାନ୍ୟ କଲେ ଫଳ ଯଜ୍ଞର ସମାନ। ଗଙ୍ଗା ଜଳକୁ ଯେ ଜନ ମାନ୍ୟ ନ କରନ୍ତି। ସତେ ଜନ୍ମ ପରିଜନ୍ତେ ସେ ଛୋଟା ହୁଅନ୍ତି। ଗଙ୍ଗା ଜଳ ନ ଘେନନ୍ତି ଭକ୍ତିରେ ଯେ ଜନ। ନାଶ ହୁଏ ତାହାଙ୍କର କୋଟି ଜନ୍ମ ପୁଣ୍ୟ। ଗଙ୍ଗା ସ୍ନାନେ ଯାନ୍ତେ ଯେହୁ ବାରଣ କରନ୍ତି। ସତେ ଜନ୍ମ ପରିଜନ୍ତେ ନର୍କରେ ପଡ଼ନ୍ତି। ମଳମୂତ୍ର କରଇ ଯେ ଗଙ୍ଗାର ତୀରରେ। ନର୍କ ସେ ଉଦ୍ଧାର ନୁହେଁ କୋଟିଏ କଳ୍ପରେ। କୁଳୁକୁଞ୍ଚା ଉଚ୍ଚିଷ୍ଟ ଯେ ସିଂଘାଣୀ ଖଙ୍କାର। ଅଜ୍ଞାନରେ ଯେଉଁ ପାପୀ ପକାନ୍ତି ଜଳର। ବ୍ରହ୍ମହତ୍ୟାଦି ସବୁ ପାତକ ଲଭନ୍ତି। ଚିରକାଳ ନର୍କରୁ ସେ ଉଦ୍ଧାର ନୁହନ୍ତି। ଯେଉଁମାନେ ପାତକ କରନ୍ତି ଗଙ୍ଗା ତୀରେ। ସେହି ପାର ନ ହୁଅନ୍ତି କୌଣସି ତୀର୍ଥରେ। ଅନ୍ୟମାନେ ପାପ କଲେ ଗଙ୍ଗାରେ ନାଶନ୍ତି। ଗଙ୍ଗାରେ ପାତକ କଲେ ନାଶି ନ ପାରନ୍ତି। ତେଣୁ ସେ ଗଙ୍ଗାରେ ପାପ କରି ନ ଯୋଗାଇ। ମନ ବଚନ କାୟାରେ ପୁଣ୍ୟ ଅର୍ଜୁଥାଇ। ଯେଉଁ ଦେଶେ ନାହିଁ ଗଙ୍ଗା ପାତକ ହାରିଣୀ। ଧିକ ଧିକ ହୁଅନ୍ତୁ ସେ ଦେଶେ ଯେତେ ପ୍ରାଣୀ। ଧିକ ସେ ଦେଶର ନଦୀ ଧିକ ସେ ପର୍ବତ। ଧିକ ବୃକ୍ଷ ଧିକ ଲତା ଧିକ ସେ ବନସ୍ତ। ପାପ ବିନାଶିନୀ ଗଙ୍ଗା ତୀରରେ ରହିବ। ଆନଠାରେ ଲାଭ ଥିଲେ କ୍ଷଣେ ନ ରହିବ। ମୁଷ୍ଟି ଭିକ୍ଷା କରୁଥିବ ଗଙ୍ଗାର ତୀରରେ।
ରାଜା ହୋଇ କ୍ଷଣକେ ନଥିବ ଅନ୍ୟଠାରେ। ମହାପାପୀ ମରନ୍ତେ ଗଙ୍ଗାରେ ମୁକ୍ତି ପାଇ, ଆନଠାରେ ସତ ଯଜ୍ଞ କଲେ ନ ଯୋଗାଇ। ଜନ୍ମେ ଜନ୍ମେ କୃଷ୍ଣଙ୍କୁ ଯେ ପୂଜା ନ କରଇ, ଗଙ୍ଗାକୁ ଦିନେ ପୂଜିଲେ ସେ ଫଳ ଲଭଇ। ଗଙ୍ଗାରେ ଯେ ସ୍ନାନ କରି ମୃତ୍ତିକା ଘେନନ୍ତି, ସକଳ କଳ୍ମଷ ନାଶି ମୁକ୍ତି ଲଭନ୍ତି। ମୃତ୍ୟୁ କାଳେ ଗଙ୍ଗାର ଯେ ଚରିତ ଶୁଣନ୍ତି, ସର୍ବ ପାପ ନାଶିଣ ସେ ବୈକୁଣ୍ଠେ ବସନ୍ତି। ମୃତ୍ୟୁ କାଳେ ଯେଉଁ ନର ବୋଲେ ଗଙ୍ଗା ନାମ, ସନ୍ତୋଷ ହୁଅନ୍ତି ହରି ପାଏ ବିଷ୍ଣୁ ଧାମ। ଅନ୍ତେ ଗଙ୍ଗା ମାଟି ଯାର ଉର୍ଦ୍ଧ ପୁଣ୍ଡ୍ର ଶିରେ, ସବୁ ପାପ ନାଶି ସେହି ବସେ ବୈକୁଣ୍ଠରେ। ଅନ୍ତକାଳେ ଗଙ୍ଗା ସ୍ନାନ କରି ଯେ ଗମଇ, ସକଳ ପାତକ ନାଶି ବୈକୁଣ୍ଠେ ବସଇ। ଯେତେ କାଳ ଥାଏ ଅସ୍ଥି ଗଙ୍ଗାର ମଧ୍ୟରେ, ତେତେ କାଳ ଯାଏ ବସିଥାଏ ବୈକୁଣ୍ଠରେ। ନଖ ଚର୍ମ କେଶ ଯାର ଗଙ୍ଗାରେ ପଡ଼ଇ, ସବୁ ପାପ ନାଶି ବିଷ୍ଣୁ ଭବନେ ବସଇ। ଗଙ୍ଗା ମଧ୍ୟେ ଅସ୍ଥି ଥିଲେ ହୁଅଇ ଯେ ମନ୍ତ, କହିବା ତହିଁର ଶୁଣ ପୂର୍ବର ବୃତ୍ତାନ୍ତ। ପଦ୍ମଗନ୍ଧା ନାମେ ଥିଲା ତହିଁ ଅପସରି, ତ୍ରିଭୁବନ ମୋହିନୀ ସେ ପରମ ସୁନ୍ଦରୀ। ନବଯୁବା ସୁନ୍ଦରୀ ଯେ ପଣ୍ଡିତା ଅଟଇ, ତାହାର ସମାନ ସ୍ୱର୍ଗେ ଅପସରା ନାହିଁ। ପଦ୍ମପୁଷ୍ପ ପ୍ରାୟ ତାର ଦିଶଇ ଶରୀର, ରତିରେ ସେ ସନ୍ତୋଷ କରଇ ସୁନାସିର। ସଚିଙ୍କି ଛାଡ଼ିଣ ଇନ୍ଦ୍ର ତାହାର ସଙ୍ଗରେ, ଏକାନ୍ତର ମଇ ଘେନି ତାକୁ ଅନ୍ତପୁରେ। ଏକ ଦିନେ ସୁରପତି ସୁବେଶ ହୋଇଣ, ପଦ୍ମଗନ୍ଧା ସଙ୍ଗତରେ ଶୋଇ ପଲ୍ୟକେଣ। ପଦ୍ମପୁଷ୍ପ ପ୍ରାୟ ତାର ଶରୀର ଦିଶଇ, ଚନ୍ଦ୍ରମା ବଦନେ ପଲଙ୍କରେ ଅଛି ଶୋଇ। ତାର ପାଦ ତଳେ ବସି ଅଛି ସୁନାସିର, କର୍ପୂର ତାମ୍ବୁଳ ଭାଙ୍ଗି ଦିଏ ତା ହସ୍ତର। ତାହାର ଗୁଣରେ ବଶ ହୋଇ ସୁରପତି, କାମ ସମୁଦ୍ରରେ ବୁଡ଼ି ଅଛି ତାର ମତି। ପଦ୍ମଗନ୍ଧା ସୁନ୍ଦରୀର ପ୍ରେମ ସମୁଦ୍ରରେ, ବୁଢ଼ୀ ସୁରପତି ଭାସେ କାମ ସହିତରେ। ତୁମ୍ଭ ପାଦ ତଳେ ସବୁ ଦେବତା ଖଟନ୍ତି, ପଦ୍ମଗନ୍ଧା ପାଦେ ଖଟୁଅଛ ସୁରପତି। ଏଛାର ପାମରି ହୀନ କୁରୂପା ଅଟଇ, ପଦ୍ମଗନ୍ଧା ବୋଲି ନାମ ମାତ୍ର ଅଛି ବହି। ମୁଖରା କଟୁ ଭାସିଣୀ ନୁହେଁ ରସିକା, ଛାର ସଙ୍ଗରେ କ୍ରୀଡ଼ା କରୁଅଛ ଯେ ଏକା। କେକର ଆମୋଦ ଯେ ସଂସାରେ ଯେ ଦୁର୍ଲଭ, ତାହାଠାରେ ନଥାଇ ଯେ ମଧୁ ସ୍ୱାଦ ଲାଭ। ଏମନ୍ତ ସମୟେ ସଚୀ ଦେବୀ ତା ଜାଣିଲେ, ପରମା ସୁନ୍ଦରୀ ଦେଖିବାକୁ ବି ଯେ କଲେ। ପଦ୍ମଗନ୍ଧା ପାଦ ତଳେ ବସି ସୁନାସିର, କର୍ପୂର ତାମ୍ବୁଳ ଭାଙ୍ଗି ଦେଉଛି ହସ୍ତର। ଦେଖି ସଚୀ ଦେବୀ ତହୁଁ ମହାକୋପ କଲେ, ଦୈବ ସୁମରି ଲଲାଟରେ ହସ୍ତ ଦେଲେ। ବୋଇଲେ ହେ ଦେବ ଇନ୍ଦ୍ର ଅବିଚାର କଲ, ଏଛାର ପାପିନୀ ପାଦ ତଳରେ ବସିଲ। ସମାନ କୋଟି କୋଟି ଛନ୍ତି ପରିବାରୀ, ତୁମ୍ଭେ ସ୍ୱର୍ଗ ପ୍ରଭୁ ବସ ହୋଇଲ ଏହାରି। ତୁମ୍ଭେ ଇନ୍ଦ୍ର ରାଜା ଆମ୍ଭ ପରିଚାରି ଏହି,
ପାନ ଭାଙ୍ଗି ଦିଅ ଏହି ଛାର ହସ୍ତେ ନେଇ, ତେଣୁ କରି ମଧୁପତା ବସନ ହୁଅଇ, ସ୍ୱାଦହୀନ କେତକୀର ପାଶକୁ ନ ଯାଇ। ତୁମ୍ଭେ ଯେ ରସିକ ଅଟ ପୁରୁଷ ଭ୍ରମର, ଏ ନୁହେଁ ରସିକ ବଶ ହୋଇଛ ଏହାର। କୋଟିର କୋଟିର ପରିବାରୀ ଅଛନ୍ତି ସୁନ୍ଦରୀ, କିମ୍ପା ବଶ ହୋଇଲା ଏ ଅରସିକା ନାରୀ। କୋପେ ପଦ୍ମ ଗନ୍ଧାକୁ ଯେ ବୋହିଲେ ଇନ୍ଦ୍ରାଣୀ, ତୁଚ୍ଛାର ପାମରି ବଶ କଲୁ ବଜ୍ର ପାଣି। ତୁହି ଛାର ଶୋଇ ଅଛୁ ପଲ୍ୟଙ୍କ ଉପରେ, ସେବା କରୁଛନ୍ତି ବଜ୍ରଧର ତୋ ପୟରେ। ଯାଅ ତୁ ନ ଥାଅ ଏବେ ମୋହର ଭବନ, ଆଜ ଇନ୍ଦ୍ର ନ ଚାହିଁବେ ତୋହର ବଦନ। ମୋର ଦାସୀ ହୋଇ ଏଡ଼େ ଗର୍ବ ତୁ ବହିଲୁ, ସ୍ୱର୍ଗ ଇନ୍ଦ୍ରକୁ ଏକାନ୍ତେ ଘେନି ଭୋଗ କଲୁ। ଏମନ୍ତ ଭର୍ସନା ତହୁଁ କଲେ ଇନ୍ଦ୍ର ନାରୀ, କୋପେ କାନ୍ଦି ବୋଲେ ପଦ୍ମଗନ୍ଧ ପସରି। ବୋଇଲା କିମ୍ପା ଧିକାରୁ ନାହିଁ ତୋତେ ଲାଜ, ଅସୁନ୍ଦର ବିଗୁଣେ ଜାଣେ ଦେବରାଜ। ମୁଁ ରସିକା ଅରସିକା ଜାଣେ ବଜ୍ର ପାଣି, ସେ ଚିନ୍ତା ତୁମ୍ଭଙ୍କୁ କିମ୍ପା ଲାଗୁଅଛି ପୁଣି। ତୁମ୍ଭର ସୁନ୍ଦର ପଣ ମାଗୁ ନାହିଁ ମୁହିଁ, ଧିକାର କରିଣ ଗାଳି ଦିଅ କାହିଁ ପାଇଁ। ଦୁଇ ଆଖିରେ ଯେ ଦୋଷ ଦେଖିଲ ମୋହର, ସହସ୍ର ଆଖିରେ ନ ଦେଖିଲ ସୁନାସିର। ଅସୁନ୍ଦର ରସିକା ବୋଲୁ ମୋତେ ତୁହି, ତତେ ଛାଡ଼ି ଇନ୍ଦ୍ର ମୋତେ ସର୍ବଦା ଭଜଇ। ତୁ ବଡ଼ ସୁନ୍ଦରୀ ବୋଲି ମନେ ଗର୍ବ କରୁ, ଇନ୍ଦ୍ରକୁ ଘେନି ଏକାନ୍ତରେ ଯେ ତୁ ବିହରୁ। ଅସୁନ୍ଦର କଟୁ ଭାଷା ନାହିଁ ମୋର ଗୁଣ, ଏବେ ଇନ୍ଦ୍ର ଭଜୁ ତୋତେ ମୋତେ ସେ ଛାଡ଼ିଣ। ଏତେ ବୋଲି ପଦ୍ମଗନ୍ଧା କୋପରେ ଉଠିଲା, ପଲ୍ଲଙ୍କ ଉପରେ ବସି ବହୁତ କାନ୍ଦିଲା। ରୋଦନ କରିଣ ଉଠି ଯାନ୍ତେ ଅପସରି, କୋଳ କରି ଘେନି ତାକୁ ଆଣି ବଜ୍ରଧାରୀ। ବୋଇଲେ ମୋ ପ୍ରାଣର ଈଶ୍ୱରୀ ଅଟୁ ତୁହି, ବିନା ଦୋଷେ ମୋତେ ଛାଡ଼ି ଯାଉ କାହିଁ ପାଇଁ। ଆଗ ପଦ୍ମଗନ୍ଧା ଦାସ ଅଟଇ ମୁଁ ତୋର, କି ସେବା ନ କଲି ଅବା କହ ମୋ ଆଗର। କାହା ବୋଲେ ଋଷି ଯାଉ କରି ଅଭିଯାନ, ତୋହର ବିଚ୍ଛେଦେ ମୋର ନ ରହେ ଜୀବନ। ଦାସ ଜନ ପତ୍ନୀର ତୁ ବଚନ ଶୁଣିଲୁ, ସେ ଛାର କଥାରେ କିମ୍ପା ମନ ଦୁଃଖ କଲୁ। ସ୍ୱର୍ଗରାଜା ଇନ୍ଦ୍ର ମୁଁ ତ ପାଦର କିଙ୍କର, ମୋର ମୁଖ ଚାହିଁ ମନୁ କୋପ ତୁ ସଂହାର। ଏତେ ବୋଲି ତାକୁ ଆଣି କୋଳରେ ବସାଇ, ଆଲିଙ୍ଗନ କରି ଚୁମ୍ବ ଦେଇଣ କହି। ବୋଲେ ପଦ୍ମଗନ୍ଧା ତୁହି ନ କର ଗୋ ଚିନ୍ତା, ଯେତେ ଦିନ ଇନ୍ଦ୍ର ମୁହିଁ ତୁ ହୋଇବୁ କାନ୍ତା। ଶୁଣି ସଚି ଦେବୀ ମନେ ମହେକ ଯେ କଲା, ଧନ୍ୟ ଧନ୍ୟ ପଦ୍ମଗନ୍ଧା ବୋଲି ପ୍ରଶଂସିଲା। ଧନ୍ୟ ଧନ୍ୟ ବକି ତୁହି ଧନ୍ୟ ଗୋ ଜୀବନ, ଧନ୍ୟ ତ ବାସନା ଧନ୍ୟ ତପ ଫଳ ମାନ। ଅଭାଗା ଅଟଇ ମୋର ପୂର୍ବ ପୁଣ୍ୟ ନାହିଁ, ସ୍ୱାମୀର ସୌଭାଗ୍ୟ ପୁଣି ମୁଁ ହୋଇବି କାହିଁ। ଇନ୍ଦ୍ରର ଇନ୍ଦ୍ରାଣୀ ହୋଇ ତପସ୍ୟା ନ କରି, କେମନ୍ତ ହୋଇବି ତୋର ତପକୁ ମୁଁ ସରି। ଯାବତ ତୋର ବକି ପୁଣ୍ୟ କ୍ଷୟ ନାହିଁ,
तावत इंद्र को घेनी भोग कर तुही। अल्प काले जानिली तो पुण्य क्षय जीव, पुणी बका जन्म तोते विधाता करिब। एते सुख इंद्र संगे भुंजु अछु तुही, पुणी बकी होई दुख भुंजिबु गो जाई। एमंत अद्भुत वाणी सची ठारू शुणी, पद्मगंधा मनरे विचार कला पुणी। बोइला इंद्रणी एहा कि रूपे जानिला, पूर्व जन्म चरित मो सकल भणिला। केमंते मो पूर्व जन्म कथा शुणी बही, पाद तले पड़ी सबु पचारिबी मुही। सबु मन दुख कथा विचारी छाड़िला, सची देवी पाद तले जाई न पड़िला। बोइला गो सची देवी इंद्रर इंद्राणी, ए मोहर अपराध क्षमा कर पुणी। ए मोहर पूर्व जन्म जानिल केमंते, शुणिबई कह देवी मोहर ग्रते। केउ काले केउ रूपे बकी होइथिली, केउ पुण्य बळे लभी अपसरी हेली। केते काल केउ रूपे तप करिथिली, एबे आसी इंद्रर मु सौभागी होइली। एथिर चरित मोते इंद्राणी गो कह, केमंते मो हृदयरु छाड़िब संदेह। शुणी सची देवी हसी कहंती उत्तर, पद्मगंधा शुण पूर्व जन्म गो तोहर। बक पक्षी कूले जन्म होइथिलु तुही, माछ मांस कीट खाऊ ज्ञान तो न थाई। एक बट वृक्ष थिला गंगार तीर रे, बसा तो निर्माण कलु तहिर उपरे। से गछ क्रोड़रे एक काल सर्प थिला, रात्रे तो बसारे पशी तोते से खाइला। देहरु सकल मांस खाइला तोहर, अस्थि मात्र अवशेष रहिला सेठार। सेहि काले दिने महापवन बहिला, बटगछ गंगा मध्य उपुड़ी पड़िला। उपुड़ी से गछ मूल पड़िला गंगारे, तो अस्थि पड़िला जाई जाह्नवी गर्भरे। गंगारे अस्थि पड़िले पाप नाश जाई, तेणु बकी जन्म छाड़ी मुक्त हेलु तुही। से पुण्य बलरो हेलु स्वर्गे अपसरी, एकंते विहार करू अछु वज्रधारी। जेते काल तोर अस्थि थिबो गंगा नीरे, इंद्रर सौभागी होई थिबो ए स्वर्गरे। धन्य से हो गंगा देवी महिमा तांकरी, जार प्रसादे बकी हेला अपसरी। अमेध जे मांस मीन सबु खाउथिला, एबे इंद्र को घेनिण स्वर्ग भोग कला। शुणी पद्मगंधा मने होइला हरस, पुणी जाई इंद्र पासे होइला प्रवेश। मने विचारिला क्षुद्र जीव होइथिली, गंगारे पड़िला अस्थि स्वर्गरे बसिली। बक पक्षी अस्थि पूर्वे सामान्य अटई, अल्प काल गंगा मध्य रहिब जे सेई। एबे मुके मन्ते पुणी करिबी विचार, पुण्य शेषे रही न पारिबी स्वर्गपुर। जेबे बड़ अस्थि गंगा मध्य पड़ी थांता, चिरकाल इंद्र मोर बल्लभ हुअंता।
ଏବେ ଯାଇ ମଞ୍ଚରେ ମୁଁ ହୋଇବଇଁ ଜାତ, ଜାତି ସ୍ମର ହୋଇ ତପ କରିବି ବହୁତ। ଦିବ୍ୟ ଜ୍ଞାନେ ଗଙ୍ଗା ଦେବୀ ମଧ୍ୟରେ ଝାସିବି, ପୁଣି ଆସି ସ୍ୱର୍ଗେ ଇନ୍ଦ୍ର ସୌଭାଗୀ ହୋଇବି। ହସ୍ତି ବିନା ବଡ଼ ଜନ୍ତୁ ସଂସାରରେ ନାହିଁ, ତାହାର ଯୋନିରେ ଜନ୍ମ ହେବି ମୁହିଁ ଯାଇ। ବଡ଼ ବଡ଼ ଅସ୍ଥିମାନ ହୋଇବ ମୋହର, ଚିରକାଳ ରହିବ ସେ ଗଙ୍ଗାର ମଧ୍ୟର। ବାସବ କୁମୁରତିରେ ଆଜ ସନ୍ତୋଷିବି, ଏହି ବର ମାଗି ମୁହିଁ ମଞ୍ଚରେ ଜନ୍ମିବି। ହସ୍ତିନୀ ମୁଁ ହେବି ବଡ଼ ଅସ୍ଥି ହେବ ମୋର, ଏହି ବର ମାଗି ବଇଁ ବାସବ ଆଗର। ଏମନ୍ତ ବିଚାରି ମନେ ଆନନ୍ଦେ ହୋଇଲା, ଯାଇ ଇନ୍ଦ୍ର ପାଦ ଧରି ସକଳ କହିଲା। ବୋଇଲା ହେ ଇନ୍ଦ୍ର ତୁମ୍ଭେ ଅଟ ସଚି ସାଇଁ, ଯାହା ମୁଁ ମାଗିବି ବର ଦେବ ହେ ଗୋସାଇଁ। ଯେବେ ମୋର ସ୍ନେହ ଅଛି ସାବଧାନେ ଶୁଣ, ଯାହା ମୁଁ ମାଗିବି ନାହିଁ ନ କରିବ ପୁଣ। ହସ୍ତିନୀ ହେବି ମୁଁ ବଡ଼ ଅସ୍ଥି ହେବ ମୋର, ଏହି ବର ମାଗୁଅଛି ତୁମ୍ଭର ଛାମୁର। ଏତେ କହି ପଦ୍ମଗନ୍ଧା ଆନନ୍ଦ ହୋଇଲା, ପୁଣି ଇନ୍ଦ୍ର ପାଦେ ପଡ଼ି ବଚନ ବୋଇଲା। ମଞ୍ଚରେ ଜନ୍ମିବି ଯାଇ ହସ୍ତି ଦେହ ଧରି, ଗଙ୍ଗାରେ ଝାସିଣ ମୁଁ ଆସିବି ସ୍ୱର୍ଗପୁରୀ। ଶୁଣି ଇନ୍ଦ୍ର ଦେବତା ଯେ ଆନନ୍ଦ ହୋଇଲେ, ଯାହା ତୁ ମାଗିବୁ ସଖୀ ଦେବଇଁ ବୋଇଲେ। ଏ ମୋର ଜୀବନ ଧନ ରାଜ୍ୟ ଇନ୍ଦ୍ରପଣ, ଏମାନ ମାଗିଲେ ତୋତେ ଦେବଇଁ ମୁଁ ପୁଣ। ଶୁଣି ପଦ୍ମଗନ୍ଧା କର ଯୋଡ଼ିଣ କହଇ, ଏ ବରରେ କାର୍ଯ୍ୟ ନାହିଁ ମୋର ସଚି ସାଇଁ। ମରତ ଭୂମିରେ ଯାଇ ହୋଇବି ମୁଁ ଜାତ, ହସ୍ତିନୀ ଯୋନିରେ ଯାଇ ହୋଇବି ବିଦିତ। ଜାତି ସ୍ମର ହୋଇ ଯାଉ ଗଙ୍ଗାରେ ଝାସିବି, ପୁଣି ସ୍ୱର୍ଗପୁରେ ଆସି ତୁମ୍ଭଙ୍କୁ ସେବିବି। ପୂର୍ବେ ବକି ଜନ୍ମ ହୋଇଥିଲା ହେ ମୋହର, ବିଧାତା ବଶକୁ ଅସ୍ଥି ପଡ଼ିଲା ଗଙ୍ଗାର। ସେହି ପୁଣ୍ୟ ଫଳେ ସବୁ ପାପ ନାଶ କରି, ସ୍ୱର୍ଗ ଅପସରି ହୋଇ ତୁମ୍ଭଙ୍କୁ ସେବିଲି। ତାହା ଶୁଣି ସଚି ସାଇଁ ଆନନ୍ଦ ହୋଇଲେ, ଏହି ବର ଅସ୍ତୁ ହେଉ ତୋହର ବୋଇଲେ। ବର ଦେଇ ଇନ୍ଦ୍ର ତାକୁ କଲେ ଆଲିଙ୍ଗନ, ବୋଇଲେ ଗୋ ପଦ୍ମଗନ୍ଧା ଶୁଣ ମୋ ବଚନ। ମୋ ଚନ୍ଦ୍ରବଦନୀ ପ୍ରେମ ସିନ୍ଧୁ ଜଳେ ତୋର, ବୁଡ଼ିକି ଏଥିରୁ ମତେ ଉଦ୍ଧରିଣ ଧର। ଏ ତୋର ବିଚ୍ଛେଦ ଦଣ୍ଡେ ନ ସହିବି ସଖୀ, କେମନ୍ତେ ତୁ ଯିବୁ ସଖୀ କରିଣ ନିର୍ମାଖୀ। ତୋତେ ନ ଦେଖିଲେ ଦଣ୍ଡେ ପ୍ରାଣ ନର ହୋଇ, କେମନ୍ତେ ତପକୁ ଯିବୁ ଛାଡ଼ି ମୋତେ ତୁହି। ରାତ୍ର ଦିବା ଦଣ୍ଡେ ନ ଛାଡ଼ଇ ସଙ୍ଗ ତୋର, କେମନ୍ତେ ବଞ୍ଚିବି ଏକା ମୁହିଁ ସ୍ୱର୍ଗପୁର। ସଚିରମ୍ଭାଦି ମତେ କେହୁ ନ ରୁଚଇ, ତୋର ବିନା ଦଶ ଦିଗ ଅନ୍ଧାର ଦିଶଇ। ଯେତେ ମୋତେ ଅନୁରାଗ ଛଇ ତୋହର, ଆଉ କିଛି କାଳ ଭୋଗ କର ମୋ ସଙ୍ଗର। କିଛି କାଳ ରହ ସଖୀ ଯିବୁ ତୁ ମଞ୍ଚକୁ, ତପସ୍ୟା କରିଣ ବେଗେ ଆସିବୁ ସ୍ୱର୍ଗକୁ। ଇନ୍ଦ୍ରର ବଚନେ ପଦ୍ମଗନ୍ଧା ଯେ ରହିଲା, ସହସ୍ର ବରଷ ପୁଣି ସୁଖ ଭୋଗ କଲା। ପୁଣି କର ଯୋଡ଼ି ଦିନେ ବୋ
ବୋଇଲା ଇନ୍ଦ୍ରକୁ। ଆଜ୍ଞା ଦେଲେ ଯିବୁ ମୁହିଁ ମଞ୍ଚ ମଣ୍ଡଳକୁ। ଯାହା ପୂର୍ବେ ମାଗିଥିଲି ତୁମ୍ଭଙ୍କୁ ହେ ବର, ସେହି କଥା ଆଜ୍ଞା ଏବେ କର ସୁନାସିର। ପ୍ରଭୁ ହଟ ତୁମ୍ଭେ ସବୁ ଦେବଙ୍କ ଉପରେ, କୋଟି କୋଟି ହୋଇ ନାରୀ ଅଛନ୍ତି ସ୍ୱର୍ଗରେ। ସଚି ସହିତରେ ସବୁ ଛାଡ଼ି ବଜ୍ରଧର, ମୋତେ ଘେନି ଏକାନ୍ତରେ କର ହେ ବିହାର। ଏଥିରୁ ଅଧିକ ପୁଣ୍ୟ କି ଅର୍ଜିବି ମୁହିଁ, ଏକଥା ବିଚାରି ମୁହିଁ ତପ କରିବଇଁ। ଯେବେ ପୂର୍ବ ପୁଣ୍ୟ କ୍ଷୟ ଯିବ ହେ ମୋହର, ବିଚ୍ଛେଦ ହୋଇବି ପୁଣି ଚରଣ ତୁମ୍ଭର। ପୂର୍ବ ପୁଣ୍ୟ ଥାଉ ଯେବେ ତପସ୍ୟା କରିବି, ତେବେ ପୁରୀ ଆସି ତୁମ୍ଭ ଚରଣେ ସେବିବି। ଏତେ କହି ପଦ୍ମଗନ୍ଧା ପାଦ ତଳେ ପଡ଼ି, ଆଜ୍ଞା ଦିଅ ବୋଲି ଉଠିବେନି କର ଯୋଡ଼ି। ଉଠି ଇନ୍ଦ୍ର ବେଗେ ତାକୁ ଆଲିଙ୍ଗନ କରି, ସହସ୍ର ଲୋଚନ ବହି ପଡ଼ୁଅଛି ବାରି। କାନ୍ଦି ଗଦ ଗଦେ ଇନ୍ଦ୍ର ବୋଇଲେ ବଚନ, ଯାଅ ପଦ୍ମଗନ୍ଧା ତପୁ ଆସିବୁ ବହନ। ହସ୍ତିନୀ ଯୋନିରେ ଜନ୍ମି ତପ ବେଗେ କର, ଗଙ୍ଗା ମଧ୍ୟେ ଝାସ ତୁହି ହୋଇ ଜାତି ସ୍ମର। ଇନ୍ଦ୍ର ଆଜ୍ଞା ପାଇ ପଦ୍ମଗନ୍ଧା ବେଗେ ଗଲା, ହସ୍ତିନୀ ଯୋନିରେ ଜନ୍ମି ସେଠାରେ ରହିଲା। ବିନ୍ଧ୍ୟଗିରି ଗଙ୍ଗା ମଧ୍ୟେ ଦେବୀର ସମୀପେ, ହସ୍ତିନୀ ବଢ଼ିଲା ଦିନ ଦିନ ଦିବ୍ୟ ରୂପେ।